ଜମ୍ମୁ ପୁଞ୍ଚର ସେକ୍ଟରରେ ରାଷ୍ଟ୍ରୀୟ ରାଇଫଲରେ କାମ କରୁଥିବା ବୀର ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ ଆତଙ୍କୀମାନଙ୍କ ଆକ୍ରମଣରେ ଦେଶ ପାଇଁ ବଳିଦାନ ଦେଇ ଐତିହ୍ୟ ସମ୍ପନ୍ନ ସତ୍ୟବାଦୀ ଅଞ୍ଚଳକୁ ଗର୍ବିତ କରିଛନ୍ତି। ଶନିବାର ପୂର୍ବାହ୍ନରେ ଦେବାଶିଷଙ୍କ ଶବଧାର ସାକ୍ଷିଗୋପାଳ ବସ୍ଷ୍ଟାଣ୍ଡଠାରେ ପହଞ୍ଚିବା ପରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ବର୍ଗର ଲୋକେ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶହୀଦ ଦେବାଶିଷ ଅମର ରହେ ସ୍ଲୋଗାନ ଦେଇ ସାକ୍ଷିଗୋପାଳ ବସ୍ଷ୍ଟାଣ୍ଡଠାରୁ ଶହୀଦଙ୍କ ଜନ୍ମସ୍ଥାନ ଖଣ୍ଡାୟତ ସାହି ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଜନସମୁଦ୍ର ସୃଷ୍ଟି ହୋଇଥିଲା। ହଜାର ହଜାର ଜନସାଧାରଣ ଶହୀଦ ଦେବାଶିଷ ବିଶ୍ୱାଳ ଅମର ରହେ ଜୟ ଯବାନ ଜୟ କିଷାନ ଓ ବନ୍ଦେ ମାତରମ୍ ସ୍ଲୋଗାନ ଦେଇ ଓ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାସୁମନ ପ୍ରଦାନ କରିଥିଲେ। ଶହୀଦଙ୍କ ଶିକ୍ଷାନୁଷ୍ଠାନ ଗୁରୁକୁଳ ଆଥଲେଟିକ୍ସର ଶିକ୍ଷାନବିଶଙ୍କ ସମେତ ହଜାର ହଜାର ଜନସାଧାରଣ ଏକ ଶୋଭାଯାତ୍ରାରେ ଶହୀଦଙ୍କ ଗାଡ଼ିକୁ ପାଛୋଟି ନେଇଥିଲେ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ, ପୂର୍ବତନ ବିଧାୟକ ରମାରଞ୍ଜନ ବଳିଆର ସିଂ, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ବିଜେପି ନେତା ଓମ୍ ପ୍ରକାଶ ମିଶ୍ର, କୃଷ୍ଣଚନ୍ଦ୍ର ଜଗଦେବ, କାମାକ୍ଷା ପ୍ରଧାନଙ୍କ ସମେତ ଦଳମତ ନିର୍ବିଶେଷରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟ ସିଂ, ବିଡିଓ ଲୋଚନ ଦାସ, ଏସ୍ଡିପିଓ ଦେବଦତ୍ତ ବରାଳ, ଆଇଆଇସି ବିଜୟ କେତନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ସାକ୍ଷିଗୋପାଳ ରାସ୍ତାରେ ସୁଦୃଶ୍ୟ ତୋରଣ ନିର୍ମାଣ ଓ ପାଇକ ଆଖଡ଼ା କ୍ରୀଡ଼ା ପ୍ରଦର୍ଶନ କରାଯାଇଥିଲା। ସଂକୀର୍ତ୍ତନ ପରିବେଷଣ ଓ ମହମବତୀ ଶୋଭାଯାତ୍ରା ହୋଇଥିଲା। ସମସ୍ତେ ଶୋକାକୁଳ ପରିବେଶରେ ଶହୀଦ ଦେବାଶିଷଙ୍କୁ ଅଳଗୁମ ପଞ୍ଚାୟତର ଖଣ୍ଡାୟତ ସାହି ଶହୀଦଙ୍କ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସାନ ଭାଇ ଦେବପ୍ରସାଦ ବିଶ୍ୱାଳ ମୁଖାଗ୍ନି ଦେଇଥିଲେ। 120 ବାଟାଲିୟନ ଭୁବନେଶ୍ୱରର କର୍ଣ୍ଣେଲ ସୁଶୀଲ ମିନାହାସ ଓ ସୁବେଦାର ମେଜର କେଏମ୍ ପାତ୍ରଙ୍କ ନେତୃତ୍ୱରେ 40 ଜଣ ଯବାନ ଶହୀଦଙ୍କୁ ଶେଷ ସମ୍ମାନ ଜଣାଇ ତୋପ ସଲାମି ଦେଇଥିଲେ। ସେହିପରି ଅଳଗୁମ ଗ୍ରାମରେ ଗତିଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରଦୀପ ପ୍ରଜ୍ୱଳନ କରି ଯୁବକମାନେ 5 ଜଣ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିବା ବେଳେ ସନ୍ଧ୍ୟାରେ ସାକ୍ଷିଗୋପାଳ ମନ୍ଦିର ସମ୍ମୁଖରେ ସେବାୟତ ସଂଘ ପକ୍ଷରୁ ଦୀପଦାନ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସାକ୍ଷିଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ପ୍ରଶାସନିକଙ୍କ ତତ୍ତ୍ୱାବଧାନରେ ଦୀର୍ଘ ଦିନରୁ ଆସାଇଥିବା ଶ୍ରଦ୍ଧାଳୁ ଭକ୍ତଙ୍କ ଆଜି ମନବାଚା ପୂର୍ଣ୍ଣ ହୋଇଥିବା କଥା ଭକ୍ତମାନେ ମନଖୋଲା ମତ ସାବ୍ୟସ୍ତ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ପୁରୀ ଶ୍ରୀକ୍ଷେତ୍ର ଧାମକୁ ପୁରୀକୁ ରଥଯାତ୍ରା ପାଇଁ ରଥ ନିର୍ମାଣ ସକାଶେ ବୁଗୁଡ଼ା ବ୍ଲକର ଖରିଡ଼ା ଗ୍ରାମର ବ୍ୟକ୍ତିବିଶେଷମାନେ ନିଜ ନିଜର ଫାଶୀକାଠ ଦେବା ପାଇଁ ମନସ୍ଥ କରି ଆବେଦନ କରିଥିଲେ। ଚଳିତ ବର୍ଷ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଖରିଡ଼ା ଗ୍ରାମରୁ 7 ଫାଶୀକାଠ ଗଣ୍ଡି ଯାଇଥିବା ବେଳେ ଆଦିପୁର ଗ୍ରାମରୁ 2 ଓ ପଙ୍କଳସାହି ଗ୍ରାମରୁ 3 ଗଣ୍ଡି, ମୋଟ 12, 14 ଲମ୍ବ ଓ 6 ଗୋଲେଇର ଗଣ୍ଡି ପ୍ରାୟ 378.45 ଘନଫୁଟ କାଠ ନୟାଗଡ଼ ଦେଇ ପୁରୀ ଅଭିମୁଖେ ଯାତ୍ରା କଲା।
ଏହି ଅବସରରେ ବିଧିବିଧାନ ପୂର୍ବକ ପୂଜାବିଧି ସହ ସଂକୀର୍ତ୍ତନ ମଣ୍ଡଳୀଙ୍କ ମୃଦଙ୍ଗର ତାଳେତାଳେ ଏବଂ ନାରୀମାନଙ୍କ ହୁଳହୁଳି ଶବ୍ଦରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଖରିଡ଼ା ଗ୍ରାମରୁ ମେଲାଣି ହେଲା ପରେ ବୁଗୁଡ଼ାର ଭଞ୍ଜବଂଶ ପ୍ରତିଷ୍ଠିତ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବ ମନ୍ଦିର ସମ୍ମୁଖରେ ପୁଣି ପୂଜାପାଠ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଖରିଡ଼ା ଗ୍ରାମ ସଭାପତି ପ୍ରକାଶ ଚନ୍ଦ୍ର ସାହୁ, ଉପସଭାପତି ହରିହର ବିଷୋଇ, ସମ୍ପାଦକ ପୁରସ୍ତମ ବିଷୋଇ, ୱାର୍ଡ ସଭ୍ୟ ସତ୍ୟନାରାୟଣ ବିଷୋଇ, ଯୁଧିଷ୍ଠିର ସାହୁ, ବଂଶୀଧର ସାହୁ, କିଶୋର ଚନ୍ଦ୍ର ନନ୍ଦ, ଦିଲୀପ କୁମାର ଦାସ ଓ ତ୍ରିଲୋଚନ ପଣ୍ଡା ପ୍ରମୁଖ ସୁପରିଚାଳନା କରିଥିବା ବେଳେ ଦକ୍ଷିଣ ଘୁମୁସର ଡିଭିଜନ ଅଧିକାରୀ ସୁଦର୍ଶନ ବେହେରା, ବୁଗୁଡ଼ା ବନ ଅଧିକାରୀ ଦିଲୀପ କୁମାର ମିଶ୍ର, ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ବିଜେଡି ନଗର ସଭାପତି କେ ତ୍ରିଲୋଚନ ଦୋରା, ପୂଜକ ଦୀନବନ୍ଧୁ ପାଣି, ଶରତ ଚନ୍ଦ୍ର ମହାରଣା ଓ ବାପୁଜି ପାତ୍ର ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।